ପରଲୋକରେ ମାନସ ମର୍ମଜ୍ଞ ପଙ୍କଜ ସାହୁ ଆଜି ତାଙ୍କର ଦେହାନ୍ତ ହୋଇଥିବା ପରିବାର ଲୋକଙ୍କ ଠାରୁ ଜଣାପଡ଼ିଛି। ଆଜି ଦିନ ପ୍ରାୟ 11 ଘଣ୍ଟା ସମୟରେ ତାଙ୍କୁ ଶ୍ୱାସଜନିତ ଯନ୍ତ୍ରଣା ହେବାରୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ପରୀକ୍ଷା କରି ବ୍ଲଡ୍ ପ୍ରେସର କମି ଯାଇଥିବା ଏବଂ ସୁଗର ଲେଭେଲ ବଢି ଯାଇଥିବା ପ୍ରକାଶ କରିଥିଲେ। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଅକ୍ସିଜେନ୍ ଦିଆଯାଇଥିଲା, ହେଲେ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ପ୍ରାୟ ଦିନ 1 ଘଣ୍ଟା 45 ମିନିଟ୍ ସମୟରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ତାଙ୍କ ଦେହାନ୍ତ ସମୟରେ ନିକଟରେ ତାଙ୍କର 2 ପୁତ୍ର ଓ ଜ୍ୱାଇଁ ଉପସ୍ଥିତ ରହିଥିଲେ। ଏହି ଘଟଣା ପରେ ପରିବାର ତଥା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ସେ ଥିଲେ ଏକାଧାରରେ ଜଣେ ପ୍ରବଚକ, ଉଚ୍ଚକୋଟୀର କବି, ଲେଖକ, ଅବସରପ୍ରାପ୍ତ ଜଣେ ଦକ୍ଷ ଶିକ୍ଷକ ତଥା ସଂସ୍କୃତ ଉପରେ ତାଙ୍କର ଗଭୀର ଜ୍ଞାନ ରହିଥିଲା। ତାଙ୍କ ଉଚ୍ଚକୋଟୀର ପ୍ରବଚନ ପରିବେଷଣକୁ ନେଇ ମାନସ ମର୍ମଜ୍ଞ, ମାନସ ହଂସ ଆଦି ଉପାଧିରେ ସମ୍ମାନିତ କରାଯାଇଥିଲା। ତରଭାରେ ଥିବା ଶ୍ମଶାନରେ ତାଙ୍କର ଶେଷାକୃତ ସମ୍ପନ୍ନ କରାଯାଇଛି। ତାଙ୍କର ଜ୍ୟେଷ୍ଠ ପୁତ୍ର ଗୌରୀଶଙ୍କର ସାହୁ ମୁଖାଗ୍ନି ଦେଇଥିଲେ। ଏହି ସମୟରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଜି ତାଙ୍କ ପରଲୋକରେ ଅଞ୍ଚଳବାସୀ ଜଣେ ମହାନ ବ୍ୟକ୍ତିଙ୍କୁ ହରାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।